କ'ଣ ପାଇଁ ଆସିଥିଲି ଆଉ ଆସିଲା ପରେ ମୋତେ ଏଠି କ'ଣ କ'ଣ ଫେସ୍ କରିବାକୁ ପଡ଼ିଥିଲା। Hello everyone, welcome back to my channel. ମୋ ନାଁ ସବିତା, ମୋ ଘର ଓଡ଼ିଶାରେ, ମୁଁ ଆସିକି ରହୁଛି ମୁମ୍ବାଇରେ। ବଟ୍ ମୁଁ ଗାଁରେ ରହୁଥିଲି ଆଉ ଯେତେବେଳେ ମୁଁ ଗାଁରେ ରହୁଥିଲି, ସେତେବେଳେ ମୋ ମାମୁଁ ମାଇଁ ଆମ ଗାଁକୁ ଯାଇଥିଲେ। ତ ସେଇ ଟାଇମ୍ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଥିଲା। ତ ମୋ ମାଇଁ କହିଲେ, "ତୁ ଚାଲ ବାହାରକୁ।" ତ ମୁଁ ବାହାରକୁ ପଳେଇ ଆସିଲି। ତ ଆସିଲା ପରେ ମୋତେ ଏଠି ସବୁ ଅଲଗା ଅଲଗା ଲାଗିଥିଲା, ସବୁ କିଛି ଅଲଗା ଲାଗିଥିଲା। ଏଠିକାର ଲୋକ ଅଲଗା ଲାଗିଥିଲେ, ଏଠି ରାସ୍ତାଘାଟ, ପାଣି, ସବୁ କିଛି ମୋତେ ଅଲଗା ଲାଗିଥିଲା। ତାପରେ ମୁଁ ଯେତେବେଳେ ଏଠିକି ଆସିଲି, ତ ଗୋଟେ ମାସ ମୁଁ ରହିଲି ଘରେ। ରହିଲା ପରେ ତାପରେ ମୁଁ ଗଲି କମ୍ପ୍ୟୁଟର କ୍ଲାସ୍। ମୋ ମାଇଁ କହିଲେ, "ତୁ ଘରେ ବସିକି କ'ଣ କରିବୁ? ଚାଲ, କମ୍ପ୍ୟୁଟର କ୍ଲାସ୍ ଚାଲ।" ତ ମୋ ମାମୁଁ ଯାଇକି ଆଡ଼ମିସନ୍ କରିଦେଇଥିଲେ। ତାପରେ ମୋ ଭାଇ ମୋତେ ନେଇକି ଯାଇ ନେଇକି ଆସେ, କାହିଁକି ନା ମୋତେ ଏଠି ରାସ୍ତାଘାଟ କିଛି ଜଣା ନଥିଲା। ତ ମୋତେ ଏଠି ବହୁତ ଅଲଗା ଅଲଗା ଲାଗୁଥିଲା, କାହିଁକି ନା ମୁଁ ହିନ୍ଦୀ ବୁଝିପାରେ ବଟ୍ ଠିକ୍ସେ କହିପାରେନି। ସେଥିଲାଗି ମୋତେ ଅଲଗା ଅଲଗା ଲାଗୁଥିଲା। ତାପରେ ମୁଁ ଯେତେବେଳେ ଏଠି କମ୍ପ୍ୟୁଟର କ୍ଲାସ୍ ଗଲି, ଧୀରେ ଧୀରେ ସମସ୍ତଙ୍କ ସାଙ୍ଗେ ମିଶିଲି, ବସିଲି, ମୋତେ ଟିକେ ଠିକ୍ ଠାକ୍ ଲାଗିଲା। ଆଉ ମୁଁ କହିପାରୁନଥିଲି, ବଟ୍ ମୁଁ ସବୁ କିଛି ବୁଝିପାରୁଥିଲି ଆଉ ସେମାନେ ମୋତେ ଯୋଉଗୁଡ଼ା ଶିଖଉଥିଲେ, କହୁଥିଲେ, ତ ମୁଁ କରିପାରୁଥିଲି। ତ ତାପରେ ଧୀରେ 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 ମୋତେ ସବୁ କିଛି ଏଠିକାର ସବୁ ଠିକ୍ ଠାକ୍ ହେଇଗଲା ମୋର। ତାପରେ ଘରେ ମୋତେ ମାଇଁ କହିଲେ, "ତୁ ଘରେ ବସି କ'ଣ କରିବୁ ଏକୁଟିଆ? ଭଲ ଲାଗିବନି। ତୁ ବାହାରକୁ ଯା। ଗଲେ ବାହାରେ କିଛି ଜାଣିବୁ, ବୁଝିବୁ, ନୂଆ ନୂଆ ଲୋକ ଦେଖିବୁ, ନୂଆ ନୂଆ ଜିନିଷ ଦେଖିବୁ।" ତ ମୁଁ ସେଥିଲାଗି ହଁ ମାରିଲି। ତାପରେ ମୋ ମାମୁଁଙ୍କର ଚିହ୍ନା ଥିଲେ, ତ ମୋ ମାମୁଁ ଯାଇକି ବୁଝାବୁଝି କରିଦେଲେ, ମୋତେ ନେଇକି ଗଲେ ଆଉ କଥାବାର୍ତ୍ତା ବି କରିଦେଲେ। ତାପରେ ମୁଁ କାମ କରିବା ପାଇଁ ଗଲି। ଫାଷ୍ଟ ମୋର ଇଣ୍ଟରଭ୍ୟୁ ପଡ଼ିଲା। ଆମର ମ୍ୟାଡ଼ାମ୍ ଯେଉଁ ଥିଲେ, ମୋତେ କଲ୍ରେ ମୋ ସାଙ୍ଗେ କଥା ହେଲେ। ମୋତେ ସବୁ ହିନ୍ଦୀରେ ପଚାରିଲେ, ବଟ୍ ମୁଁ ହିନ୍ଦୀରେ ଅଧା ଅଧା କହୁଥିଲି, ବଟ୍ ଠିକ୍ସେ କହିପାରୁନଥିଲି, ବଟ୍ ମୁଁ ବୁଝିପାରୁଥିଲି। ତ ଯେହେତୁ ମୋ ମାମୁଁଙ୍କର ଚିହ୍ନା ଥିଲେ, ତାପରେ ମୁଁ ରହିଗଲି। ତାପରେ ସେ କହିଲେ, "ହଁ, ତୁ ରହିଯା, କାମ କର, ତାପରେ ହେଇଯିବ, ଧୀରେ ଧୀରେ ହେଇଯିବ।" ତାପରେ ମୁଁ ରହିଲି ସେଠି, ଧୀରେ ଧୀରେ କାମ କଲି, ତ ସବୁ କିଛି ମୋର ଧୀରେ ଧୀରେ ହେଇଗଲା। ତାପରେ ବହୁତ ଏଠି ଲୋକ ଅଛନ୍ତି, ତାଙ୍କର ଅଲଗା ଲାଙ୍ଗୁଏଜ, ଅଲଗା ଲାଇଫଷ୍ଟାଇଲ, ଅଲଗା ମତଲବ ଡ୍ରେସିଂ ଷ୍ଟାଇଲ, ସବୁ ଏଠିକାର ଅଲଗା ଥାଏ। ଆଉ ଯେହେତୁ ମୁଁ କେବେ ବାହାରକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଥିଲାଗି ମୋତେ ବହୁତ ଅଲଗା ଅଲଗା ଲାଗିଥିଲା। ତାପରେ ଏଠି ଘରେ ସିନା ମୋର ନିଜର, ବଟ୍ ବାହାରେ ସମସ୍ତେ ପର, ତାଙ୍କୁ ମୁଁ ଚିହ୍ନିନି କି ଜାଣିନି। ତାପରେ ମୋର ହେଇଗଲା, ଧୀରେ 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 ମୁଁ ଗଲି, ତ ସମସ୍ତଙ୍କ ମିଶିଲି, ବସିଲି, ତ ମୋର ସବୁ କିଛି ହେଇଗଲା। ତାପରେ ଏବେ ମୁଁ ହିଁ ହେଇଗଲିଣି ଏଠି। ତ ମୁଁ ଏବେ ନିଜେ ଯାଉଛି, ଆସୁଛି, ଜବ୍ କରୁଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି। ଆଉ ମୁଁ ଯୋଉଠି କାମ କରୁଛି, ସେଠି ମୁଁ ରେଜିନ୍ ଆର୍ଟରେ କାମ କରୁଛି, ଯୋଉଠିକି ଆପଣମାନେ ବି ଜାଣିଥିବେ, ଫର୍ମାଲ ପ୍ରିଜର୍ଭେସନ୍, ରେଜିନ୍ରେ ଯୋଉ ସବୁ ବନା ହୁଏ, ସବୁ ଯୋଉ ପ୍ରଡକ୍ଟ, ତ ମୁଁ ସେଠି କାମ କରୁଛି। ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ବଟ୍ ମୁଁ ରେଜିନ୍ ଉପରେ ହିଁ କାମ କରିଥିଲି। ଆଉ ଏବେ ରେଜିନ୍ ଉପରେ ମୋର ବହୁତ ନଲେଜ ବି ଆସିସାରିଲାଣି, କାହିଁକି ନା ମୁଁ ବର୍ଷେ ପରେ ହେଇଗଲାଣି ମୁଁ କାମ କଲିଣି। ଠିକ ଅଛି। ତାପରେ ସେଠି ସବୁ ବହୁତ, ଏଠି ବହୁତ ବଡ ବଡ ଲୋକ ସବୁ ଆସନ୍ତି, କାରଣ ରେଜିନ୍ ଆର୍ଟରେ ସବୁ ବନେଇବା ପାଇଁ ଆମ ସପକୁ। ତ ସେଠି ମତେ ବହୁତ ପ୍ରୋବ୍ଲେମ ହେଇଥିଲା, କାହିଁକି ନା ମୁଁ ହିନ୍ଦୀ ବୁଝିପାରୁଥିଲି, କହିପାରୁନଥିଲି ନା। ଖାଲି ହିନ୍ଦୀର ଜରୁରତ ନଥାଏ, ବାସ୍ ଇଂଲିଶ ବି ଜାଣିଥିବା ନିହାତି ଦରକାର ଯଦି ବାହାରକୁ ଆସିବାକୁ ଚାହୁଁଥିଲ। ବଟ୍ ମତେ ଇଂଲିଶ ବି ଜଣା ନଥିଲା। ମୁଁ ବୁଝିପାରୁଥିଲି, ଛୋଟ ଛୋଟ ସେଣ୍ଟେନ୍ସ ମୁଁ କହିପାରୁଥିଲି, ବଟ୍ ମୁଁ ଲଙ୍ଗ ଲଙ୍ଗ କହିପାରୁନଥିଲି। ଆଉ ତାଙ୍କ ସାଙ୍ଗରେ ମୁଁ ଇଂଲିଶରେ କଥା ହେଇପାରୁନଥିଲି। ମୁଁ ହିନ୍ଦୀ କହିପାରୁଥିଲି ଯାଇ ଯେତିକି, ବଟ୍ ଇଂଲିଶ ଟୋଟାଲି ମୁଁ କହିପାରୁନଥିଲି। ଛୋଟ ଛୋଟ ସେଣ୍ଟେନ୍ସ ମୁଁ କହୁଥିଲି। ଆଉ ତାଙ୍କ ସେଥିଲାଗି ମତେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ମତେ ବହୁତ କଷ୍ଟ ଲାଗୁଥିଲା ଆଉ ମତେ ବହୁତ ଡର ବି ଲାଗୁଥିଲା, ମୁଁ କଣ କେମିତି ତାଙ୍କୁ ସବୁ ହ୍ୟାଣ୍ଡେଲ କରିବି। ଯୋଉ ପଦାରୁ ସବୁ ଆସିଛନ୍ତି ନା, ତ ମୁଁ କଣ କେମିତି ତାଙ୍କୁ ସବୁ ହ୍ୟାଣ୍ଡେଲ କରିବି, ମୁଁ କିଛି ବୁଝି ହିଁ ପାରେ ନା। ଆଉ ତାପରେ ମତେ ସେଇ କାମ ହେଇଯାଇଥିଲା କି ଯୋଉଟା କି ପଦାର ଲୋକ ଆସିବେ, ତ ମତେ ତାଙ୍କୁ ଆଟେଣ୍ଡ କରିବା ପାଇଁ ପଡିବ। ମୁଁ ବହୁତ ଡରି ବି ଯାଉଥିଲି, କାହିଁକି ନା ମୁଁ ଜାଣି ନଥିଲି କେମିତି କଣ ପଦା ଲୋକଙ୍କ ସାଙ୍ଗରେ କଥା ହେବା ଦରକାର। କାହିଁକି ନା ଆମ ଫ୍ୟାମିଲି, ଆମ ସାଙ୍ଗସାଥିଙ୍କ ସାଙ୍ଗରେ କଥା ହେବା ଅଲଗା ଆଉ ପଦା ଜାଗାକୁ ଆସି ପଦା ଲୋକଙ୍କ ସାଙ୍ଗରେ ମିଶିକି କଥା ହେବା ବହୁତ ଅଲଗା ଥାଏ। ଆଉ ତାଙ୍କର ଟ୍ୟାଲେଣ୍ଟ ଆଉ ଆମ ଟ୍ୟାଲେଣ୍ଟ ଭିତରେ ବହୁତ ଫରକ ଥାଏ। ସେଥିଲାଗି ମୁଁ ବହୁତ ଡରି ଯାଇଥିଲି। ଆଉ ଧୀରେ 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 ହେଇଗଲା। ଇଂଲିଶ ବେଶୀ କହିପାରୁନଥିଲି, ବଟ୍ ମୁଁ ଛୋଟ ଛୋଟ କହିପାରୁଛି, କାହିଁକି ନା ମତେ ତାଙ୍କୁ ଆଟେଣ୍ଡ କରିବା ପାଇଁ ପଡୁଛି, ତାଙ୍କ ସାଙ୍ଗରେ ମତେ କଥା ହେବା ପାଇଁ ପଡୁଛି। ଆଉ ଯଦି ଭଲ ଜାଗାରେ ରହିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଟିକେ ଇଂଲିଶ ଜାଣିଥିବା ନିହାତି ଦରକାର। ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେଇଯିବେ। ସତ କଥା, ମୋ ଉପରେ ବି ଆପଣମାନେ ବହୁତ ଡରିଯିବେ। ତ ମୁଁ ଏଇଟା କହୁଛି କି ବାହାରକୁ ଆସିବା ପାଇଁ ହେଲେ ହିନ୍ଦୀ, ଇଂଲିଶ ନିହାତି ଜାଣିଥିବା ଦରକାର। ଆଉ ମୋର ଏବେ ବହୁତ କନଫିଡେନ୍ସ ବି ହେଇଗଲାଣି ପଦା ଲୋକଙ୍କ ସାଙ୍ଗରେ ମିଶିବାରେ। ଆଉ ମୁଁ ତାଙ୍କ ସାଙ୍ଗରେ ମିଶିକି ସବୁ କାମ ବି କରିପାରୁଛି ପୁରା ଭଲସେ ଆଉ ଆଟେଣ୍ଡ ବି କରିପାରୁଛି ମୁଁ ତାଙ୍କୁ। ସେଥିଲାଗି ମୁଁ ବହୁତ ଖୁସି ବି ଅଛି ପଦା ଜାଗାକୁ ଆସିକି। ଗୋଟେ ଝିଅ ସବୁବେଳେ ଘର ଭିତରେ ବସି ବସିକି ରୁହେ, ତା ଘର ଲୋକ କେହି ଛାଡ଼ନ୍ତିନି ପଦାକୁ। ସେଥିଲାଗି ସେ ଘର କାମ କରି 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 ସେ ପଦାକୁ ଯାଇପାରେନି, କିଛି ଜାଣି ବି ପାରେନି। ମ୍ୟାରେଜ କରେ, ଶାଶୁଘର ପଳାଏ, ରୋଷେଇବାସ କରେ, ଖାଇବାକୁ ଦିଏ, ବା ସେତିକି। ଗୋଟେ ଝିଅ ତା ସହିତ ଅଲଗା କିଛି କରିବାକୁ ନିହାତି ଦରକାର। ଯଦି ରିଲେଟିଭ ଅଛନ୍ତି କି କେହି ନାହାନ୍ତି, ତାହେଲେ ବୁଝାବୁଝି କରିକି ବି ପଦାକୁ ଆସିକି ରହିପାରିବେ କି ଜବ୍ କରିପାରିବେ। ପଦା ଲୋକଙ୍କ ସାଙ୍ଗରେ ମିଶିଲେ ନିଜର ଟ୍ୟାଲେଣ୍ଟ ବଢିବ, ତା ସହିତ ଆପଣମାନେ କିଛି ବି ଜାଣିପାରିବେ, ବୁଝି ବି ପାରିବେ। ଠିକ ଅଛି, କାହିଁକି ମୁଁ କହୁଛି, କାହିଁକି ନା କି ମୁଁ ବହୁତ ଡରୁଥିଲି। ତ ମତେ ବିଶ୍ୱାସ କରିବେନି, ମତେ ଏଠିକାର ତ ରାସ୍ତାଘାଟ କିଛି ବି ଜଣା ନଥିଲା। ମୁଁ ଏକୁଟିଆ କୁଆଡେ ଯାଇପାରେନି। ମତେ ଏଠି ବି ଡରନ୍ତି ଛାଡିବା ପାଇଁ ଏକୁଟିଆ, କାଳେ ମୁଁ ହଜିଯିବି। ତ ମୁଁ ଏବେ ନିଜେ ନିଜେ ସବୁଆଡେ ଗଲିଣି, ବୁଝିପାରିଲିଣି, ଜାଣିପାରିଲିଣି ଏଠିକାର ସବୁ। ତ ମୁଁ ସେଥିଲାଗି କହୁଛି, କାରଣ ମୁଁ ସେଇଟାକୁ ଫେସ୍ କରିଛି କଣ କେମିତି। ତ ମୋର ନିଜର ଯୋଉଟା ମୋ ସହିତ ଯୋଉଟା ଘଟିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖଉଛି, ଆପଣମାନଙ୍କୁ ମୁଁ କହୁଛି କି ଏମିତି ଏମିତି ମୋ ସହିତ ଘଟିଛି, ଆପଣମାନଙ୍କ ସହିତ ସେଇଟା ନ ଘଟୁ। ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି। ପ୍ରାଉଡ ଫିଲ୍ ହଉଛି କି ମୁଁ ମାନେ ତାଙ୍କ ସାଙ୍ଗରେ ବି ମିଶିକି। ସେ ବହୁତ ଅଲଗା, ସେମାନେ ବହୁତ ବଡ ବଡ ସେମାନେ ଥାଆନ୍ତି ଲୋକ। ତ ମୁଁ ତାଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ମୁଁ କଥା ହେଇପାରୁଛି, ତାଙ୍କୁ ମୁଁ ଆଟେଣ୍ଡ କରିପାରୁଛି ୱାର୍କସପ୍ ପାଇଁ। ଆଉ ହେଇଗଲାଣି ମୋର ଏଠି ମୁମ୍ବାଇରେ ସବୁ କିଛି ଠିକ୍ ଠାକ୍। ତ ଏଇଟା ହେଉଛି ମୋର ଲାଇଫ୍। ତ ମୁଁ ଏଠି ବି ରହିଗଲିଣି। ଆଉ ମୋ ଗାଁ କଥା ମୁଁ କହିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି? ମୋ ଘରେ କିଏ କିଏ ଅଛନ୍ତି, କ'ଣ କେମିତି ଆମ ଘରେ ସବୁ କରନ୍ତି ଆଉ ମୋ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ନିହାତି କହିବି। ମୁଁ କ'ଣ ପଢ଼ୁଥିଲି, କ'ଣ କରୁଥିଲି ଗାଁରେ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ଆଉ ଏଠି ତ ମୋର ସବୁ କିଛି ହେଇଗଲାଣି, ସବୁ କିଛି ମୁଁ ଶିଖିଗଲିଣି ଏଠି। ମାନେ ମୁଁ ଏତେ ପ୍ରପରଲି ସମସ୍ତଙ୍କ ସାଙ୍ଗରେ ମିଶି ପାରୁଛି, ସାଙ୍ଗମାନେ, ପଦା ଲୋକଙ୍କ ସାଙ୍ଗରେ। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ମୁଁ ଗୋଟେ ଗାଁରୁ ଆସିଛି ମୁମ୍ବାଇ, କି ମୁଁ ଏଠି ସମସ୍ତଙ୍କ ସାଙ୍ଗରେ ମିଶି ପାରୁଛି। ସତରେ ବହୁତ ପ୍ରାଉଡ ଫିଲ୍ ହଉଛି। ତାପରେ ଏଇଟା ହଉଛି ମୋ ଲାଇଫ ଷ୍ଟୋରି। ତାପରେ ଆଉ ଗୋଟେ ଛୋଟ କଥା କହିବି କି ଯଦି ଜଣେ ବଢିବାକୁ ଚାହୁଁଛି ନା, ତା ପଛରେ ଜଣଙ୍କର ହାତ ନିହାତି ଥାଏ, ଯୋଉଟା କି ମୋ ମାମୁଁ ଘରେ ମତେ ଏଠି ସପୋର୍ଟ କରୁଛନ୍ତି ବହୁତ। ମୋ ମାଇଁ, ମାମୁଁ, ମୋ ଭାଇ ଭଉଣୀ ବି ଏଠି ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ମୋ ଘରେ ବି ମୋ ବାପା, ମୋ ବୋଉ, ମୋ ଭଉଣୀ ମାନେ ଅଛନ୍ତି। ମୋ ବାପା ବୋଉ ବି ମତେ ଏଠି ଛାଡ଼ିଲେ, ମୋ ମାମୁଁ ଆସିବାରେ କି ମୁଁ ଆସିପାରିଲି। ଆଉ ଜଣେ ମୋ ପଛରେ ଅଛି, ଯିଏ ମତେ ସପୋର୍ଟ କରେ। ମୋ ଭଲ ମନ୍ଦ, ମୋ ସୁଖ ଦୁଃଖ ସବୁଥିରେ ସେ ମତେ ସପୋର୍ଟ କରେ। ମୋର ଯାହା ଦରକାର ହୁଏ, ମୁଁ ତାକୁ କହେନି, ବଟ୍ ସେ ମତେ ମତେ ଦେଇଦିଏ। ଆଉ ନିଜେ ନିଜ ପାଖରେ କିଛି ନଥାଇକି ବି ସିଏ ମୋ ପାଇଁ ସବୁ କିଛି କରେ। ତ ମୋ ପଛରେ ଜଣେ ଅଛି, ତାକୁ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ ସେୟାର ବି କରିବି ତା ବିଷୟରେ ସବୁ କିଛି। ଆଉ ସେ ବି ବହୁତ ଭଲ। ତ ଯଦି କିଛି ଭୁଲ ଭାଲ କରେ, ସେ ବି ବୁଝିବାଝି ଦିଏ। ଏମିତି ସବୁ ଲାଇଫରେ ତ ଚାଲିଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ତା ବିଷୟରେ, ସେ କିଏ। ରହିଲି ସାଙ୍ଗମାନେ, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ।